ବୃହସ୍ପତି ଜୁନିୟର କଲେଜ କର୍ତ୍ତୃପକ୍ଷଙ୍କ ନେତୃତ୍ୱରେ ନିଆରା ଢଙ୍ଗରେ ପାଳନ କରିଥିଲେ ପଞ୍ଚସ୍ତରତମ ସ୍ୱାଧୀନତା ଦିବସ। ଯୋଡ଼ା ବ୍ଲକ ଅନ୍ତର୍ଗତ ଯୋଡ଼ା ପୌରପାଳିକା ଅଧୀନସ୍ଥରେ ଥିବା ବୃହସ୍ପତି ଜୁନିୟର କଲେଜ ନିକଟରେ ନିଆରା ଢଙ୍ଗରେ ପାଳନ କରିଲେ ପଞ୍ଚସ୍ତରତମ ସ୍ୱାଧୀନତା ଦିବସ ପାଳିତ ହୋଇଥିବାର ଦେଖିବାକୁ ମିଳିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଯୋଡ଼ା ପୌରପାଳିକାର ଏକ୍ସ ଚେୟାରମ୍ୟାନ୍ ଆର୍କେ ଦାସ, ବର୍ତ୍ତମାନର ବିଜେଡି ଜିଲ୍ଲା ଉପସଭାପତି କେନ୍ଦୁଝର ଏହି ସ୍ୱାଧୀନତା ଉତ୍ସବରେ ପତାକା ଉତ୍ତୋଳନ କରିଥିଲେ ଏବଂ କଲେଜର ପ୍ରିନ୍ସିପାଲ ପିସି କାକା, ଭାଇସ୍ ପ୍ରିନ୍ସିପାଲ ମହେନ୍ଦ୍ର ମହାନ୍, ଲେକ୍ଚର ଫିଜିକ୍ସ ଅବିନାଶ ପ୍ରଧାନ, ବିଦ୍ୟୁତ ଦାସ, କଲେଜର ହେଡ୍ କ୍ଲର୍କ ମଧୁସ୍ମିତା ମହାନ୍ତି ସହିତ କଲେଜ ନିର୍ଦ୍ଦେଶକ ବୀରେନ ମହାନ୍ ଏବଂ କଲେଜର ଛାତ୍ରଛାତ୍ରୀ ଫାଲ୍ଗୁନୀ ଗୁପ୍ତା, ବିଭୂତି ଗିରି ସହିତ ଅନ୍ୟାନ୍ୟ କଲେଜ ଅଧ୍ୟାପକମାନେ ଉପସ୍ଥିତ ରହି 75ତମ ସ୍ୱାଧୀନତା ଦିବସ ବିଷୟରେ ବକ୍ତବ୍ୟ ରଖିଥିଲେ ଏବଂ ସଭା ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।